ମାନେ ସକାଳୁ ଉଠିକି ମୁଁ ଯେତେ ଥର ମୋ ଆଇ ଡି ଲଗ୍ଇନ୍ କରିବାକୁ ଟ୍ରାଏ କରୁଛି ସେତେବେଳେ ମୋର ଆଇ ଡି ସସ୍ପେଣ୍ଡ ଦେଖାଉଛି। ମାନେ ଏମିତି କିଛି ବି ମୁଁ ହ୍ୟାକ୍ ବ୍ୟାକ୍ ୟୁଜ୍ କରିନଥିଲି କି ଯେଉଁ କାରଣ ମୋର ଆଇ ଡି ସସ୍ପେଣ୍ଡ ହେଇଯିବ, ବିନା ରିଜନ୍ରେ ମୋ ଆଇ ଡି ସସ୍ପେଣ୍ଡ ହେଇଯାଇଛି। ଆଉ ଏତେ ସାରା କଲେକ୍ସନ୍ ସବୁ କିଛି ଭାଇ ମାନେ ବରବାଦ ପଳେଇଲା। ଆଉ ଭାଇ ମାନେ ଗେମ୍ ବି ଖେଳିବାକୁ ଇଚ୍ଛା ନାହିଁ, ତ ଗେମ୍ ବି ଆଜି ଅନଇନଷ୍ଟଲ୍ କରିଦେଉଛି। ଆଉ ତା ସହ ଆଉ କେବେ ବି ମୁଁ ୟୁଟ୍ୟୁବ୍ରେ ବି ଦେଖିବାକୁ ମିଳିବିନି। ସୋ ଆଜି ମୋର ଲାଷ୍ଟ ଦିନ। कैसा लगा मेरा मजाक? अप्रैल फूल बनाया तो उनको गुस्सा आया। सो भाई मैंने वीडियो रे मुझे जहाँ भी किसी कहली सेमती किसी भी नहीं, बस आपने समस्त एप्रिल फुल बनाया मुझे गोटे छोटी प्लान करी। आउ आपको यहाँ केमी लगे मतलब कमेंट सेक्शन में निहे जनवे, तास आप फ्रेंड सहित गोटे लेखा सेयार करदे।